ନମସ୍କାର, ଷ୍ଟାର ଓଡ଼ିଶା ନ୍ୟୁଜ୍ ପଡ଼କାଷ୍ଟକୁ ମୁଁ ସ୍ୱାଗତ କରୁଛି। ନାମ ବ୍ରହ୍ମଙ୍କର। ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, କଥା କଥାରେ ଲୋକଙ୍କୁ ହସାନ୍ତି ଆଉ କଥା କଥାରେ ରାଜନୀତି କରନ୍ତି। ସେ ବ୍ୟକ୍ତି କେହି ନୁହନ୍ତି, ସେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳ ନିର୍ବାଚନ ମଣ୍ଡଳୀର, ତାଙ୍କ ନାଁ ହେଉଛି ପବିତ୍ର କୁମାର ପରିଡ଼ା। ସିଏ ବିଜେପିର ଆଗଧାଡ଼ିର ନେତୃତ୍ୱ ନେଉଛନ୍ତି। ତାଙ୍କ ସହିତ କିଛି ମୁହୂର୍ତ୍ତ କଥା କଥାରେ ହେବା, ଟିକେ ହସ ଖୁସି ହେବା। ଆଜ୍ଞା ନମସ୍କାର। ନମସ୍କାର। ପରିଚୟ ଦେବେ? ପବିତ୍ର ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ମଣ୍ଡିଚଲ ଅଭିଯାନ। ଆପଣ ରାଜନୀତି କାହିଁକି ଆସିଲେ? ରାଜନୀତିରେ ମୋ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ମୁଁ ରାଜନୀତିକି ଆସିଲି। ଯେଉଁଭଳି ଭାବରେ ଭ୍ରଷ୍ଟାଚାର ନବୀନ ପଟ୍ଟନାୟକ ସରକାର 24 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କୁ ହନ୍ତସନ୍ତ କରିଥିଲା, ତା ବିରୁଦ୍ଧରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଆପଣ କ'ଣ କ'ଣ ପଦବୀରେ ଥିଲେ? ମୁଁ ମୋର ରାଜନୈତିକ କ୍ୟାରିୟରରେ ଜନପ୍ରତିନିଧି ହିସାବରେ ବାରଡାଙ୍ଗ ସେବା ସମବାୟ ସମିତିର ନିର୍ଦ୍ଦେଶକ ଭାବରେ ଥରେ ଲଢ଼ିଥିଲି ଏବଂ ଜିତିଥିଲି। ବିଜେପି ଦଳରେ ଯୋଗଦାନ କଲା ପରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ଦୁଇଥର ଜିଲ୍ଲା ସଭାପତି ରହିଛି। ତା ପରବର୍ତ୍ତୀ ସମୟରେ ଓଡ଼ିଶା ପ୍ରଦେଶ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଯେତେବେଳେ ଥିଲେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତଜୀ ମୋତେ ରାଜ୍ୟ ସଂଯୋଜକ ଭାବରେ ନିଯୁକ୍ତି ପ୍ରଦାନ କରିଥିଲେ ଏବଂ ମଣ୍ଡି ଚଲୋ ଅଭିଯାନର ଓଡ଼ିଶା ଦାୟିତ୍ୱରେ ଅଛି। ତେବେ ଆପଣ କେତେ ବର୍ଷ ଧରି ଆପଣ ରାଜନୀତି କଲେଣି? ମୋର ରାଜନୀତିଟା ପାଖାପାଖି 20 ବର୍ଷ ହେଇଗଲା। ଆପଣ କହିବେ କ'ଣ କ'ଣ ସବୁ ଜାଗା ମାନେ ତାଙ୍କ ନେତୃତ୍ୱରେ ହେବାକୁ ଯାଉଛି, ସେ କ'ଣ ପ୍ରତିଜ୍ଞା ରଖୁଛନ୍ତି ଯେ ଆମ ମହାକାଳପଡ଼ା ଏଇ ଜିନିଷଟି ଆପଣ ଯେଉଁ କହିଲେ ସେ ଜିନିଷଟି କ'ଣ କହିବେ? ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଟିକେଟ୍ ପାଇଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇଛି। ବିଧାୟକ ଭାବରେ ମହାକାଳପଡ଼ା ବାସିନ୍ଦା ତାଙ୍କୁ ନିର୍ବାଚିତ କରିଛନ୍ତି। ଅତ୍ୟନ୍ତ ମିଷ୍ଟଭାଷୀ, ଅତ୍ୟନ୍ତ ନମ୍ର ଏବଂ ଭଦ୍ର। ଇଏ କଥାକୁ ସମସ୍ତେ ମାନିବା ପାଇଁ ବାଧ୍ୟ, କିନ୍ତୁ ସେଇଟାକୁ ପାଥେୟ କରି ଜନସାଧାରଣଙ୍କ କାର୍ଯ୍ୟକୁ ତୁଳନାତ୍ମକ ଭାବରେ ତାକୁ ଆମେ ତୁଳନା ବି କରିପାରିବା ନାହିଁ। କାହିଁକିନା ଜଣେ ନମ୍ର ଭଦ୍ର ଲୋକ ଯେ ଉଚିତ କାମ କରିବେ ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ ପ୍ରୟାସ। କିନ୍ତୁ ତାଙ୍କ ଚାରିପଟରେ ଦଳେ ବୁଲୁଛନ୍ତି, ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବାହାରୁଛି, ଥାନାରେ ବି ଦରବାର ହେଉଛି କ'ଣ ନା ମୁଁ ହେଉଛି ବିଧାୟକଙ୍କର ସେକ୍ରେଟେରୀ, କିଏ କହୁଛି ମୁଁ ବିଧାୟକଙ୍କର ଦାଦା, କିଏ କହୁଛନ୍ତି ମୁଁ ବିଧାୟକଙ୍କର ମାଉସୀ ପୁଅ ଭାଇ, କିଏ କହୁଛନ୍ତି ମୁଁ ମାମୁଁ ପୁଅ ଭାଇ। ଏମିତି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଜନସାଧାରଣଙ୍କ ସାମ୍ନାକୁ ଆସୁଛି। ଅତୀତରେ ଯେଉଁମାନେ ଏଠି ବିଧାୟକ ଥିଲେ ସେମାନେ ଓଡ଼ିଶାର ପ୍ରଭାବଶାଳୀ ନେତୃତ୍ୱ ବୋଲି ପରିଗଣିତ ହୋଇଛନ୍ତି। ସେ ନଳିନୀକାନ୍ତ ମହାନ୍ତି ହୁଅନ୍ତୁ ବା ଅତନୁ ସବ୍ୟସାଚୀ, ହାର ଜିତି ଅଛି, ସେମାନଙ୍କର ଆଜି ପରାଜୟ ହେଇଛି। କିନ୍ତୁ ତାଙ୍କଠାରୁ ବି ମାର୍ଗଦର୍ଶନ ନେବାର ଆବଶ୍ୟକତା ଅଛି। ତାଙ୍କ ଅମଳରେ କୌଣସି ଜଣେ ଲୋକ ବି ଛିଡ଼ା ହେଇ କହିପାରୁନଥିଲା ମୁଁ ବିଧାୟକଙ୍କର ସେକ୍ରେଟେରୀ, ମୁଁ ବିଧାୟକଙ୍କର ଦାଦା, ମୁଁ ବିଧାୟକଙ୍କର ମଉସା, ମୁଁ ବିଧାୟକଙ୍କ ମାମୁଁ ପୁଅ। ଅଫିସରଙ୍କୁ କେହି ମିସଗାଇଡେଡ଼ କରିପାରୁନଥିଲେ। ମୁଁ ଅପିଲ କରିବି ଶ୍ରଦ୍ଧେୟ ପୁତ୍ର ପ୍ରତିମ ଦୁର୍ଗା ପ୍ରସନ୍ନ ନାୟକଙ୍କ ପାଖରେ, ଯେହେତୁ ଆମେ ଭୋଟ ଦେଇଛୁ, ନିଷ୍ପତ୍ତି ଆପଣ ନିଅନ୍ତୁ। ପ୍ରଶାସନ ଆପଣଙ୍କ କଥାକୁ ମାନୁ, ଜନସାଧାରଣଙ୍କ ପାଖରେ ଗୋଟେ ବିଭ୍ରାନ୍ତି ନ ହେଉ ଯେ ଦୁର୍ଗା ପ୍ରସନ୍ନ ନାୟକ ଦୁର୍ବଳ ନେତୃତ୍ୱ। ସମସ୍ତେ ପ୍ରୟାସ କରି ଅଞ୍ଚଳର ବିକାଶ କରିବୁ ଏବଂ ସମସ୍ତଙ୍କ ସହିତ ରହିବୁ। ୟା ବ୍ୟତିରେକ ଯଦି କୌଣସି ଲୋକ ବା ବ୍ୟକ୍ତି ବିଶେଷ ବିଧାୟକଙ୍କ ନାଁରେ, ଦଳ ନାଁରେ ଲୁଟ୍ କରୁଥାନ୍ତି, ସିଏ ଖବର ଆମ ଦୃଷ୍ଟିଗୋଚର ହେଲେ ଇଏ କଥା ଉପରେ ଆମେ ନିଶ୍ଚିତ ଭାବରେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିବୁ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାହେବ। କାହିଁକିନା ମୋହନ ମାଝୀ କହିଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ହେଉଛି ଆମ ସରକାର, ଲୋକଙ୍କ ସରକାର। ଏଇଟା ଅତୀତର ମୋ ସରକାର ନୁହେଁ, ଯେଉଁଟା ନବୀନ ବାବୁଙ୍କ ସମୟରେ ଥିଲା। ଏଠି ଯାହା ନିଷ୍ପତ୍ତି ହେବ ସବକା ସାଥ, ସବକା ପ୍ରୟାସ, ସବକା ବିକାଶ ପାଇଁ। ଦୁର୍ଗା ପ୍ରସନ୍ନ ନାୟକଙ୍କର ସ୍ୱର୍ଗତ ପିତାଙ୍କର ଯେତେବେଳେ ଦେହାନ୍ତ ହେଇଥିଲା, ତେଣୁ ସେତେବେଳେ ସିଏ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ, ମୁଁ ସେଠିକି ଯାଇଥିଲି। ଆମର ଗନ୍ଧର୍ବ ବାବୁ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଏ ଅଞ୍ଚଳର ଜଣେ ଜଣାଶୁଣା ମୁରବୀ, ସିଏ ବିଭିନ୍ନ ସ୍ଥାନରେ ତାଙ୍କୁ କିଏ କହୁଛନ୍ତି ସେ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କର ବାପା, ସେ ବାପା ନୁହଁ, ସେ ବି ପ୍ରେସ୍ ମିଟ୍ରେ କହିଥିଲେ ମାର୍ଶାଘାଇରେ ବାପା ବୋଲି, ସେ କଥା ନାହିଁ। ଲୋକ ଭୋଟ ଦେଇଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ବିଜେପି ଚିହ୍ନ ପଦ୍ମଫୁଲ ଚିହ୍ନରେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାର ସମସ୍ତ ଭାରତୀୟ ଜନତା ପାର୍ଟିଙ୍କର ନେତା ନେତ୍ରୀଙ୍କର ମିଳିତ ପ୍ରୟାସରେ ଏଠି ବିଜେପି ଜିତିଛି। ବିଧାୟକ ଜଣେ। ଆମର ସନାତନ ସଂସ୍କୃତିରେ ଆମେ ବାବାଜୀକି ନମସ୍କାର ହଉ, ବାବାଜୀର କଠ ହଉ, କମଣ୍ଡଳୁ, ଛତା, କୌପିନକି ନୁହଁ, ସେଇ ଆଧାରରେ ସର୍ବ କ୍ଷମତା ସମ୍ପନ୍ନ ଜନପ୍ରତିନିଧି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। କିଏ କହିଲେ ମୁଁ ତାଙ୍କ ବାପା, ଦାଦା, ମଉସା, ଏସବୁ ନାହିଁ। ଆପଣ କିଏ ତାଙ୍କର ବାପା RTIରେ ମଗେଇଦେବେ, ଦେଖିବେ ନୋମିନେସନ୍ ଫର୍ମରେ ତାଙ୍କ ବାପା ଜଣେ, ସିଏ ନିମନ୍ତ୍ରଣ ବି କରିଥିଲେ, ବାପାଙ୍କର ଦେହାନ୍ତ ହେଇଛି। ବର୍ତ୍ତମାନ ମନ୍ତ୍ରୀ ପଦ ପାଇବା ପାଇଁ ଆଶାରେ ଅଛନ୍ତି ଆପଣଙ୍କର ନିର୍ବାଚନ ମଣ୍ଡଳୀର ଯେଉଁ ଅଛନ୍ତି ଦୁର୍ଗା ପ୍ରସାଦ ନାୟକ। ନିଶ୍ଚିତ ଭାବରେ ଜଣେ ଉଚ୍ଚ ଶିକ୍ଷିତ ଏବଂ ଯୁବ ନେତୃତ୍ୱ, ଓଡ଼ିଶା ତାଙ୍କ ପାଖରୁ ବହୁତ କଥା ଆଶା କରୁଛି। ଓଡ଼ିଶାରେ ସମୟ ଆସିଲେ ଇଏ ଯେହେତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଏଠି ସାଧାରଣ କାର୍ଯ୍ୟକର୍ତ୍ତାଟିଏ ଅସାଧାରଣ ପଦବୀରେ ବସୁଛନ୍ତି। ତେଣୁ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ, ଯେ ଜଣେ ଜିତିଥିବା ବିଧାୟକ ମୁଖ୍ୟମନ୍ତ୍ରୀ ନ ହେବେ ସେ କଥା କେହି କହିପାରିବେନି। ପ୍ରସଙ୍ଗ ନଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ କେତେବେଳେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଦୁର୍ଗା ପ୍ରସନ୍ନ ନାୟକ ଏବଂ ମାହାଙ୍ଗାର ଯେଉଁ ବିଧାୟକ ମାନ୍ୟବର ଶାରଦା ପ୍ରସାଦ, ଦୁଇ ଜଣ ନାଁ ଉଠୁଛି ପ୍ରଧାନ, ଦୁଇ ଜଣ ଆମର ବିଧାୟକ ଅଛନ୍ତି। ସେ ଅତୀତରେ ଆମ ଭାରତୀୟ ଜନତା ପାର୍ଟିରେ ଥିଲେ, ଏବେ ସହଯୋଗୀ ବିଧାୟକ ବି ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ କଡ଼ା ଜବାବ ଦେଇଛନ୍ତି ମାହାଙ୍ଗାର ବୁଲୁ ପ୍ରଧାନ ଆପଣମାନେ ଦେଖୁଥିବେ। ଦଳ ତ ମୁଁ ଜାଣିନି କିଏ ମନ୍ତ୍ରୀ ହେବ କିଏ ନ ହେବ, ତେଣୁ ବେଳେବେଳେ ଖବରକାଗଜରେ ଟିଭିରେ ଦେଖୁଛୁ ଗୋଟିଏ ସଂସଦୀୟ କ୍ଷେତ୍ରରୁ ଜଣେ ମନ୍ତ୍ରୀ ହେବେ। ସେ ପ୍ରସଙ୍ଗରେ ଦୁଇ ଜଣ ଯାକ ଯେତେବେଳେ ଅଛନ୍ତି ନିଶ୍ଚିତ ଭାବରେ ବୁଲୁ ପ୍ରଧାନ ଆଗୁଆ ରହିବେ। ଆପଣ ମତଟା କହୁଛନ୍ତି? ମୋ ମତ ନାହିଁ, ମୁଁ ଯାହା ଦେଖୁଛି ଯେଉଁଭଳି ଭାବରେ ବିଧାନସଭାରେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଆମର ଅରୁଣ ସାହୁ ଏବଂ ତାଙ୍କର ବିଭିନ୍ନ ବିଭାଗରେ ଆମର ଶାରଦା ନାୟକ, ତାଙ୍କୁ ଯେଉଁଭଳି ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେଉଁଭଳି ଭାବରେ ସେ କାଉଣ୍ଟର ଆଟାକ୍ କରୁଛନ୍ତି, ଦଳକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ହୁଏତ ଦଳ ତାଙ୍କ କଥା ବି ନିଷ୍ପତ୍ତି ନେଇପାରେ। କହିବେ ଆପଣ ଯେଉଁ ଆଦିବାସୀକୁ ନେଇ ପୂର୍ବତନ ନବୀନ ପଟ୍ଟନାୟକ ବେଶୀ ନେତୃତ୍ୱ ଦେଉଥିଲେ ନା ବର୍ତ୍ତମାନ ଯେଉଁ ମୋହନ ମାଝୀ ଅଛନ୍ତି ବେଶୀ ନେତୃତ୍ୱ ଦେଉଛନ୍ତି? ଓଡ଼ିଶାରେ ଆଦିବାସୀ ବା ଅନୁସୂଚିତ ଜନଜାତି ପ୍ରସଙ୍ଗକୁ ଯଦି ପଚାରୁଛନ୍ତି ମୋତେ, ଏକଦମ ଅତ୍ୟନ୍ତ ସ୍ପଷ୍ଟ, ନବୀନ ପଟ୍ଟନାୟକ ସରକାରରେ ଆଦିବାସୀର ଚିତ୍ର ସମଗ୍ର ବିଶ୍ୱରେ ହେଉଛି ଦାନ ମାଝୀ। ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ବିଶ୍ୱ ନେତା ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ନେତୃତ୍ୱାଧୀନ ବିଜେପିରେ ଆଦିବାସୀ ବା ଅନୁସୂଚିତ ଜନଜାତିଙ୍କର ଚିତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଭାରତବର୍ଷର ଯଶସ୍ୱୀ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ, ଏ ହେଉଛି ବିଜେପିର ଆଦିବାସୀର ଏଜେଣ୍ଡା। ବିଜେଡ଼ି ନବୀନ ପଟ୍ଟନାୟକର ଆଦିବାସୀର ଏଜେଣ୍ଡା ହେଉଛି ଦାନ ମାଝୀ। ଏଇଆକୁ ଆପଣ ତୁଳନା କରି ଅଛନ୍ତି, ସେମାନେ ଆଜି ବଞ୍ଚିତ ହେଉଛନ୍ତି, ୟାକୁ ସରକାର କରିବାରେ ବିଫଳ ହୋଇଥିଲା। ଏକ ନମ୍ବର। ଦୁଇ ନମ୍ବର ଜମ୍ବୁ ମାର୍ଶାଘାଇ କେନାଲ, ଯେଉଁଟା ଆମ ଏ ଅଞ୍ଚଳର ଜୀବନ ରେଖା କୁହାଯାଉଛି ଚାଷୀମାନଙ୍କର, ଶିଳ୍ପ ଶୂନ୍ୟ କୃଷି ପ୍ରଧାନ ଜିଲ୍ଲା ଏଇଟା। ଏଠି ଜମ୍ବୁ ମାର୍ଶାଘାଇ କେନାଲ, ଆପଣଙ୍କର ପଟାମୁଣ୍ଡେଇ କେନାଲ, ଏଗୁଡ଼ା ଦଳପୂର୍ଣ୍ଣ ଜଳଶୂନ୍ୟ ଅବସ୍ଥାରେ ଅଛି। ନା ତାକୁ ନଳିନୀକାନ୍ତ ମହାନ୍ତି ଡେଭଲପମେଣ୍ଟ କରାଇଥିଲେ ନା ଅତନୁ ସବ୍ୟସାଚୀ ନାୟକ। ଏ ପ୍ରସଙ୍ଗରେ ବି ମୁଁ ମାନ୍ୟବର ବିଧାୟକ ଶ୍ରଦ୍ଧେୟ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଅବଗତ କରାଇଛି। ସେ ବି ଅନୁଧ୍ୟାନ କରୁଛନ୍ତି, ଏ କଥାକୁ ବିଧାନସଭାରେ ବି ପ୍ରସଙ୍ଗ କରିଛନ୍ତି, କିନ୍ତୁ କେତେ ଦୂର କାମ ହେବ କହିପାରୁନି, ସମୟ କହିବ। ଆପଣଙ୍କର ସବୁ ସାଲାଇନ୍ ଏମ୍ବାଙ୍କମେଣ୍ଟ ଦୁର୍ବଳ। ଆପଣଙ୍କର ଆଖଡ଼ାଶାଳୀ କ୍ରିକ୍ ଆପଣ ଦେଖୁଛନ୍ତି, ଆଖଡ଼ାଶାଳୀ କ୍ରିକ୍ ଅତନୁ ବାବୁଙ୍କ ସମୟରେ ନିର୍ମାଣ ହେଇଥିଲା ଜନସାଧାରଣଙ୍କର ସୁଖ ସୁବିଧା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ନଦୀ ସଂଯୋଗୀକରଣ ଯେଉଁ ବନ୍ଦ ହେବା କଥା ସେତୁକୁ ସେ ହେଇପାରୁନି। ଆଜି ଜୁଆର ଉଠିଲେ ମାର୍ଚ୍ଚ ମାସରୁ ଆଜି ବୁଡ଼ୁଛି, ଯେଉଁଥିରେ ମଙ୍ଗଳପୁର, ବରକନ୍ଧା, ଆମର ବାରଡାଙ୍ଗ ପଞ୍ଚାୟତର ଚାଷୀ, ବହୁଳକଣି ପଞ୍ଚାୟତର ଚାଷୀ, ରାମନଗର, ପେଟଛେଲା ଅଞ୍ଚଳର ଚାଷୀମାନେ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ଆଖଡ଼ାଶାଳୀ କ୍ରିକ୍ ପରେ ଆପଣ ଦେଖିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶୁଭ ଦେଇକିରି କରିଥିଲେ ଆପଣଙ୍କର ଭାଟିଣୀ କ୍ରିକ୍, ଯେଉଁଟା ମାଳିବସା ପାଖରୁ ଭାଟିଣୀ କ୍ରିକ୍ ହେଇଥିଲା, ମଧୁର ଜଳକୁ ଅଟକାଇ ଚାଷୀମାନେ ରବି ଫସଲ ପାଇଥାନ୍ତେ। ସିଏ ଉଦ୍ଘାଟନ ଦିନର ଅବ୍ୟବହିତ ପୂର୍ବରୁ ଦବିଛି। ଅତନୁ ବାବୁ ଏଠି 3 ଥର ମନ୍ତ୍ରୀ ହେଲେ, ତାଙ୍କର ବି ଦୃଷ୍ଟି ଆକର୍ଷଣ ବିଭିନ୍ନ ସମୟରେ ବିରୋଧୀ ଦଳ ହିସାବରେ ଆମେ ଖବରକାଗଜରେ ତହସିଲ ଘେରାଉ କରି, ବ୍ଲକ ଆଗରେ ମିଟିଂ କରି ଆମେ ଦାବି ଜଣାଇଥିଲୁ। ସିଏ ବି ଅଦ୍ୟାବଧି ହେଇନାହିଁ କିମ୍ବା ସେ ପ୍ରସଙ୍ଗରେ ଆମର ଯିଏ ନବନିର୍ବାଚିତ ବିଧାୟକ ବର୍ତ୍ତମାନ ସୁଦ୍ଧା ବିଧାନସଭାରେ ପ୍ରଶ୍ନ ଉଠେଇ ନାହାନ୍ତି। ତ ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଜୀ ଏବଂ ଆମର ନବନିର୍ବାଚିତ ବିଧାୟକ ଦୁର୍ଗା ପ୍ରସନ୍ନଙ୍କ ପାଖରେ ଦାବି କରିବି, ଏ କଥାକୁ ବିଧାନସଭାରେ ଉଠାନ୍ତୁ। ଯେହେତୁ ମୁଁ କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ, ଏ ବିଷୟରେ ବି ମୁଁ କୃଷି ମନ୍ତ୍ରୀ ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ କେ.ଭି. ସିଂହଦେଓ ଜୀ, ଆଦରଣୀୟ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଧନ୍ୟବାଦ ଦେଉଛି ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ, ତାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଯେ ସେମାନେ ବିଭିନ୍ନ ପ୍ରସଙ୍ଗକୁ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଅନୁରୋଧ କରୁଛି, ଗୋଟିଏ ସଶକ୍ତ ଏବଂ ବଳିଷ୍ଠ ସରକାରକୁ ତିଆରି କରିବା ପାଇଁ ଆଗାମୀ ଦିନରେ 2036 ମସିହା ଯାଏ ସମସ୍ତେ କାର୍ଯ୍ୟ କରନ୍ତୁ, ସମସ୍ତେ ମିଳିମିଶି ଚଳନ୍ତୁ ଏବଂ ଗୋଟିଏ ସମୃଦ୍ଧ ଓଡ଼ିଶା ଗଠନ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ନମସ୍କାର।